ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର କଣିହାଁ ବ୍ଲକ ସାମଲ ପଞ୍ଚାୟତ ଟିପୋ ଗ୍ରାମର ବାପା ଓ ମା ଛେଉଣ୍ଡ ଶାରଦା ଦେହୁରୀଙ୍କ କଥା। ବାପା ପ୍ରକାଶ ଚନ୍ଦ୍ର ଦେହୁରୀ ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ 2019 ମସିହା ମେ 5 ତାରିଖରେ ତାଙ୍କର ଏକ ଅଜଣା ରୋଗରେ ପ୍ରାଣତ୍ୟାଗ କରିଥିଲେ। ମା ଅଶାନ୍ତି ଦେହୁରୀ ମଧ୍ୟ ସ୍ୱାମୀଙ୍କ ମୃତ୍ୟୁର 6 ମାସ ପରେ କର୍କଟ ରୋଗରେ ଆଖି ବୁଜିଲେ। ମୁଁ ଟିପ ଗାଁରୁ। ମୋ ବାପା 4 ବର୍ଷ ହେଲା, ମା 4 ବର୍ଷ ହେଲା ନଷ୍ଟ ହୋଇଯାଇଛନ୍ତି। ମୁଁ ବି ସିକ୍ଲିନ୍ ରୋଗରେ ଛୁଆରୁ ପୀଡ଼ିତ ହେଉଛି। ମୋ ପାଖରେ ଟଙ୍କାଟିଏ ବି ନାହିଁ ଚଳିବା ପାଇଁ। ମୋ ପାଖରେ କେହି ବି ନାହିଁ, ମୁଁ ବେସାହାରା। ସହୃଦୟ ଆଉ ସରକାରଙ୍କୁ ନିବେଦନ ଏତିକି କରିକି କହୁଛି, ହାତ ଯୋଡ଼ି ନେଉରାଉଛି, ମୋତେ ଏତିକି ସାହାଯ୍ୟ କଲେ ମୁଁ ଆଉ କିଛି ଦିନ ବଞ୍ଚିପାରିବି। ଶାରଦା ମଧ୍ୟ ଜନ୍ମରୁ ସିକ୍ଲିଂ ଓ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଯେଉଁଦିନଠାରୁ ବାପା ମା ତାଙ୍କୁ ଛାଡ଼ି ଚାଲିଗଲେ, ତାଙ୍କ ଚିକିତ୍ସା ଓ ପାଠ ପଢ଼ିବା ପାଇଁ ଅର୍ଥ ସାଜିଥିଲା ବାଧକ। ଅର୍ଥ ଅଭାବ ଓ ରୋଗ ଯନ୍ତ୍ରଣାରୁ ଅଧାରେ ପାଠପଢ଼ା ବନ୍ଦ ହେଲା। ଅତି କଷ୍ଟରେ ଦଶମ ଯାଏଁ ପଢ଼ିଥିଲେ ମଧ୍ୟ ଆଗକୁ ଯାଇପାରିନଥିଲେ। ଏବେ ସେ ଜୀବନ ଓ ଜୀବିକା ସହ ସଂଘର୍ଷ କରୁଛନ୍ତି। ସରକାରଙ୍କ ତରଫରୁ ମାସକୁ ମିଳୁଥିବା 5 କେଜି ଚାଉଳ ଏବେ ତାଙ୍କର ସବୁକିଛି। ଦିନେ ଖାଇଲେ ଦିନେ ଉପାସ। କିଏ ବୁଝିବ ଶାରଦାଙ୍କ ଦୁଃଖ? ଆହ ପଦେ କହିବାକୁ କେହି ପାଖରେ ନାହିଁ। ନିଜର ଚିକିତ୍ସା ଓ ଔଷଧ ପାଇଁ ହାତରେ ଟଙ୍କାଟିଏ ନାହିଁ କି ରହିବାକୁ ଘର ଖଣ୍ଡିଏ ନାହିଁ। ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ କିଛି ସାହାଯ୍ୟ ମିଳନ୍ତା, ସେ ସୁସ୍ଥ ହୋଇ କିଛି ଦିନ ବଞ୍ଚି ପାରନ୍ତେ ବୋଲି ଟିପୋ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଶାରଦାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲ ନମ୍ବର 8 7 6 3 7 1 2 1 2 5ରେ ଯୋଗାଯୋଗ କରିପାରିବେ କିମ୍ବା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର SBI 3 4 3 6 3 7 4 8 5 8 6, IFSC କୋଡ଼୍ଟି ହେଉଛି SBIN0007340। ଶାରଦାଙ୍କ ବିଷୟରେ କ'ଣ କହୁଛନ୍ତି ତାଙ୍କ ଗ୍ରାମର ଆଶା ଦିଦି, ସରପଞ୍ଚ ଓ କଣିହାଁ ବ୍ଲକ ଅଧ୍ୟକ୍ଷ, ଆସନ୍ତୁ ଜାଣିବା। ମୁଁ କଣିହାଁ ବ୍ଲକର ଟିପ ଗ୍ରାମର ଆଶା ଦିଦି କହୁଛି ଆପଣଙ୍କୁ। ଏ ଝିଅଟି ଆମର ବହୁତ ଦୁଃଖରେ ଅଛି। ତା ମା କ୍ୟାନ୍ସରରେ, ବାପା ବି ସଂଷ୍ଟ୍ରୋକ ଭଳିଆ ନଷ୍ଟ ହୋଇଗଲେ। କିନ୍ତୁ ତାର ସିକ୍ଲିନ୍ ଥିବାରୁ ମେଡ଼ିସିନ ବି ଠିକ୍ରେ ଖାଇପାରୁନି, ଦେହ ଖରାପ ହେଉଛି, ରୋଷେଇ ବି ନାହିଁ, କିଛି ନାହିଁ। ବହୁତ ଦିନ ବହୁତ କଷ୍ଟରେ ଶୋଇଛି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ସେ ଛୁଆଟି କିଛି ଦିନ ବଞ୍ଚିବ। ଆଉ ଆମେ ତ କିଛି ବି ଆମର ସମ୍ବଳ ନାହିଁ ଆପଣଙ୍କୁ ଦେବା ପାଇଁ। ତାକୁ ଛାଡ଼ିକି ଛୁଆଟା ତ ଅନୁଗୁଳ ନେଲି ମେଡ଼ିକାଲ, ତିନିଥର ବି ଦେଖେଇକିନା ଆଣିଲି। ତାପରେ ବି ମାନେ ବେସାହାରା ହେଇ ଆମେ ଘରେ ପଡ଼ି ରହିଲୁ। ନମସ୍କାର, ମୁଁ କଣିହାଁ ବ୍ଲକର ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ। ଦେଖନ୍ତୁ, ଏହା ଏକ ଦୁଃଖଦାୟକ ଘଟଣା। ଏକ ମାସ ପୂର୍ବରୁ ସେ ଝିଅର କଥା ଶୁଣିକିରି ମୋତେ ଏତେ ଦୁଃଖ ଲାଗିଥିଲା ଯେ ତାକୁ ସମ୍ବଲପୁର ଟ୍ରିଟମେଣ୍ଟ ପାଇଁ ଏବଂ ତା'ର ସାର୍ଟିଫିକେଟ୍ କେମିତି ସେ ଭତ୍ତା ସରକାରୀ ସହାୟତାରେ ପାଇପାରିବ, ତାହାକୁ ଆମେ ସମ୍ବଲପୁର ପଠାଇ ତା'ର ମେଡ଼ିକାଲ ଟ୍ରିଟମେଣ୍ଟ ବାବଦରେ କଥାବାର୍ତ୍ତା ହେଇଥିଲୁ। ତାପରେ ଏଇ କିଛି ଦିନ ତଳେ ତାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ତୋର ଯେକୌଣସି ଅସୁବିଧା ବି ଯାହା ବି ହେବ, ତା ଘରକୁ ଆମେ ନିଜେ ମୁଁ ଯାଇଥିଲି। ଯାଇକି ତାର ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ତାହାକୁ ଆମେ ପ୍ରତିଶ୍ରୁତି ମୁଁ ଦେଇଛି, ଯାହା ସୁବିଧା ଅସୁବିଧା ହେବ ସେ ମୋତେ କହିବେ, କହିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ, ଯେହେତୁ ଯେକୌଣସି ମହିଳା ଅସହାୟ ହେଉ, ଯାହା ବି ହେଉ, ତାକୁ ତୁରନ୍ତ ଆମେ ସାହାଯ୍ୟ କରିବୁ ଏବଂ ମାନ୍ୟବର ବିଧାୟକ ତାଲଚେର, ମାନ୍ୟବର ବିଧାୟକ ମୁକେଶ କୁମାର ପାଲଙ୍କ ତାଙ୍କର ଯେଉଁ ନେତୃତ୍ୱ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କ ପଦାକୁ ଅନୁସରଣ କରି ଆମେ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।